ନମସ୍କାର, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ଗୁରୁ ଚ୍ୟାନେଲରେ ଆପଣମାନଙ୍କ ପାଇଁ ବହୁତ ଗୋଟିଏ ବଢ଼ିଆ ସୁନ୍ଦର କଥାଟିଏ ରହିଛି। ସେଇ କଥାଟି ହେଉଛି ଯେ ପଇଡ଼ର ଶରୀର ପ୍ରତି ଥିବା ଉପକାରିତା ବିଷୟରେ ଆମେ ଆଜି ଜାଣିବା। ପଇଡ଼, ଯାହାକି ଭାରତ ତଥା ଓଡ଼ିଶାର ଘରେ ଘରେ ବାଡ଼ି ବଗିଚାରେ ଥିବା ଗଛଟିଏ, ଯାହା ପାଚିଲେ ନଡ଼ିଆ ରୂପରେ ଆପଣମାନେ ପାଇଥାନ୍ତି। କିନ୍ତୁ ତା'ର ନଡ଼ିଆର ପୂର୍ବ ଅବସ୍ଥାକୁ ପଇଡ଼ କୁହାଯାଏ, ଇଂରାଜୀରେ ଯାହାକୁ ଗ୍ରୀନ୍ କୋକୋନଟ୍ କୁହାଯାଏ। ଏଇ ଗ୍ରୀନ୍ କୋକୋନଟ୍ ବା ପଇଡ଼ ଶରୀର ପ୍ରତି କେତେ ଉପକାରୀ, ତାହା ଆଜି ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ତାହା ଜାଣିବା ପୂର୍ବରୁ ଓଡ଼ିଆ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍କୁ ଦବାଇଲା ପରେ ନୋଟିଫିକେସନ୍ ଅନ୍ କରନ୍ତୁ। ଆପଣଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ସବୁ ସୂଚନା ଗୁଡ଼ିକ ଯିବ। ତେବେ ଚାଲନ୍ତୁ, ପଇଡ଼ରେ ଥିବା ଆଠଟି ଉପକାରିତା ବିଷୟରେ ଆଜି ଆମେ ଜାଣିବା। ପଇଡ଼ ଯାହାକି ପିଇବା ଦ୍ୱାରା ଶରୀରର ତାପମାତ୍ରା ସନ୍ତୁଳନ ରହିଥାଏ। ପଇଡ଼ର ଦ୍ୱିତୀୟ ଉପକାରିତା ହେଲା, ପଇଡ଼ ପିଇବା ଦ୍ୱାରା କାମଳ ବା ଜଣ୍ଡିସ୍ ରୋଗ ଆପଣଙ୍କ ନିକଟକୁ ଜମା ମାଡ଼େ ନାହିଁ। କାରଣ ପଇଡ଼ରେ ଯେଉଁ ପ୍ରକାର ସବୁ ଭିଟାମିନ୍ ଏବଂ ମିନେରାଲ୍ସ ରହିଛି, ତାହା ଶରୀର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥାଏ। ତେବେ ପଇଡ଼ର ତୃତୀୟ ଉପକାରିତା ହେଲା, ପ୍ରତିଦିନ ପଇଡ଼ ପାଣି ପିଇଲେ ମାଇଗ୍ରେନ୍ ରୋଗ ନ ହେବା ସହ ମୁଣ୍ଡବିନ୍ଧା ଦୂର ହୋଇଥାଏ। ଚତୁର୍ଥ ଉପକାରଟି ହେଲା, ପଇଡ଼ ପାଣି ପିଇବା ଦ୍ୱାରା ମଧୁମେହ ରୋଗ ବା ଡାଇବେଟିସ୍ ଆପଣଙ୍କର ସଦାସର୍ବଦା ନିୟନ୍ତ୍ରଣରେ ରହିଥାଏ। ପଞ୍ଚମ ଉପକାର ହେଉଛି, ପଇଡ଼ ପାଣି ଆୟୁଷ ସମ୍ବନ୍ଧୀୟ ରୋଗ ଦୂର କରିବାରେ ବେଶ ସହାୟକ ହୋଇଥାଏ। କାରଣ ପଇଡ଼ ପାଣି ପିଇବା ଦ୍ୱାରା ଶରୀରରେ ଶକ୍ତି ଭରପୁର ମାତ୍ରାରେ ମିଳିଥାଏ। ଷଷ୍ଠ ଉପକାରିତା ପଇଡ଼ର ହେଉଛି, ପଇଡ଼ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସରକୁ ଦୂର କରିଥାଏ। ଆପଣଙ୍କ ଶରୀରରେ ଯଦି ହାଇ ବ୍ଲଡ଼ ପ୍ରେସର ଥାଏ, ପଇଡ଼ର ଖଣିଜ ଲବଣ ତାହାକୁ ସହଜରେ ଦୂର କରିଥାଏ। ପଇଡ଼ର 7 ନମ୍ବର ଉପକାର ହେଲା, ପଇଡ଼ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଥିବା ଥକାପଣ ଦୂର ହେବା ସହ ବୟସର ପ୍ରଭାବ ଚେହେରାରେ ପଡ଼ିନଥାଏ। ଆପଣ ଯେତେ ବୟସର ବି ହୋଇଥାନ୍ତୁ ନା କାହିଁକି, ଆପଣଙ୍କର ଚର୍ମ ଏବଂ ମସ୍ତିଷ୍କ ସତେଜ ରହିଥାଏ। ପଇଡ଼ ପାଣିର 8 ନମ୍ବର ଉପକାରିତା ବା ଶେଷ ଉପକାରିତାଟି ହେଲା, ସକାଳେ ଖାଲି ପେଟରେ ପଇଡ଼ ପାଣି ପିଇବା ଦ୍ୱାରା ଦିନସାରା କାମ କରିବାକୁ ପ୍ରଚୁର ଶକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଗ୍ରୀନ୍ କୋକୋନଟ୍ ବା ପଇଡ଼ର ଆମ ଶରୀର ପ୍ରତି ଥିବା ଆଠଟି ଉପକାରିତା ସମ୍ବନ୍ଧରେ। ତେବେ ଆଉ ଡେରି କାହିଁକି? ଓଡ଼ିଆ ଗୁରୁ ଚ୍ୟାନେଲକୁ କାଳ ବିଳମ୍ବ ନ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆଜିର ଏହି ସୂଚନାଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।